Hi friends, welcome back to my channel Lifestyle with Lakshmi. ଆରେ ଆରେ, ଆପଣମାନେ ଭାବୁଥିବେ ଇଏ କ'ଣ ମଣ୍ଡା ପିଠାରୁ ଷ୍ଟାର୍ଟ କଲାଣି? ଆରେ, ଏଇ ଭିଡ଼ିଓଟି ଆଜିର ନୁହଁ ମ, ଏଇ ଭିଡ଼ିଓଟି କାଲିର। ଯେହେତୁ କାଲି ଥିଲା ଆମର ବାଟ ଓଷା, ସେଥିପାଇଁ ମୁଁ ମଣ୍ଡା ପିଠା ତିଆରି କରିଥିଲି। ତାପରେ ଏଇଠି ଦେଖନ୍ତୁ ମୁଢ଼ି ଆଉ ଚୁଡ଼ା, ଚୁଡ଼ା ମୁଆଁ, ମୁଢ଼ି ମୁଆଁ। ବାଟ ଓଷାରେ ଯେହେତୁ ଭୋଗ ଯିବ, ସେଥିପାଇଁ ଏସବୁର ଆୟୋଜନ। ଆଉ ଖଇ ଯେହେତୁ ମିଳିଲାନି, ଖଇ ବି ଭୋଗ ଯାଏ, ଖଇ ମୁଆଁ, ଆଉ ଖଇଟାକୁ ସ୍କିପ୍ କରାହେଇଛି, ସେଥିପାଇଁ ମୁଢ଼ି ଆଉ ଚୁଡ଼ା, ଚୁଡ଼ାର ମୁଆଁ। ଚାଲନ୍ତୁ ଏଥର କିଚେନ୍କୁ ଯିବା। ଏଇଠି କିଚେନ୍ରେ ଆସିକି ପହଞ୍ଚି ଯାଇଛି ଆଉ ଚଢ଼େଇ ଦେଇଛି ମୁଁ ଏଇଠି ଗ୍ୟାସ୍ ଉପରେ ମଣ୍ଡା ପିଠା। ମତଲବ ମାନେ ଇଟିଲି ଛାଞ୍ଚରେ ମଣ୍ଡା ପିଠା ହେଉଛି। ଦେଖନ୍ତୁ କେତେ କ୍ରିଏଟିଭିଟି ମୁଁ, ଆଉ ମୋ ଭିତରେ ଖୁନ୍ଦି ହେଇ ରହିଛି କ୍ରିଏଟିଭିଟି। ଇଟିଲି ଜାଗାରେ ମୁଁ ତାକୁ ମଣ୍ଡା ପିଠାକୁ ଥୋଇ ଦେଇଛି। ଏଥର ଚାଲନ୍ତୁ, ବେଶୀ କଥା ହେବାନି, ଏବେ କାମରେ ଧ୍ୟାନ ଦେବା। ଆଉ ମଣ୍ଡା ପିଠାକୁ ମୁଁ ଏଇଠି ଇଟିଲି ଛାଞ୍ଚରେ ଦେଇଦେଇଛି, ତାପରେ ଢାଙ୍କୁଣି ଦେଇଦେବା ଆଉ ପିଠା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏଇଠି ମୋର ସବୁ କାମ ଦାମ ସରିଲା ପରେ ଭାବିଲି କ'ଣ କରିବି, ଯାଉଛି ଗେଣ୍ଡୁ ଫୁଲ ଆମର ଯେଉଁ ଲଗା ହେଇଥିଲା ସେଠି ଟିକେ ବୁଲି ଆସିବା। ଆଉ ସେଠି ଆସିଲା ପରେ ଦେଖିଲି ଗୋଟେ ଛୋଟ କୁନି ପ୍ରଜାପତି ବସିଛି। ସେଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ସବୁ କାମ ସାରିକି ଆସିଯାଇଛି ମୁଁ ଖାଇବା ପାଇଁ ଭାତ। ଆଉ ଦେଖନ୍ତୁ ଏଇଠି ମୁଁ ମାନେ ଏତେ ଖାଇ ଖାଇ ମୋଟା ହେଇଗଲିଣି ଯେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ମୋତେ ବହୁତ ପରିଶ୍ରମ ହେଉଛି। ଆଉ ତାପରେ ଯାହା ହଉ ଖାଇବାଟା ଶେଷ କରିଦେଲି। ଖାଇବା ସରିଲା, ତାପରେ ଆସି ହେଇଗଲା ସନ୍ଧ୍ୟା। ସନ୍ଧ୍ୟାରେ ଯେହେତୁ ଭୋଗ ଯିବ, ଭୋଗ ଡାଲା ସଜାଡ଼ି ଦେଇଛି ମୁଁ ଏଇଠି ଅଧା, ଦେଖନ୍ତୁ। ତାପରେ ଭିଡ଼ିଓ କଥା ଭୁଲି ଯାଇଥିଲି, ତାପରେ ଆଣିକି ଭିଡ଼ିଓ ଏଇଠି ଷ୍ଟାର୍ଟ କଲି। ଦେଖନ୍ତୁ, ମୁଆଁ ସବୁ ଥୋଇଲି, ଯାହା ବି ତା'ର ବିଧି ଥାଏ, ମୂଳା, ଆଖୁ, ଫୁଲ, କଦଳୀ ଆଉ ଦୀପ, ଧୂପ ଆଉ ସିନ୍ଦୁର, ଯାହା ବି ସେଠିକି ଯାଏ। ଆଉ ଦେଖନ୍ତୁ ମୋ କ୍ରିଏଟିଭିଟି, ଯେହେତୁ ମୋତେ ସିଜୁ ପତ୍ର ମିଳିଲାନି, ସେଥିପାଇଁ ମୁଁ କଦଳୀ ପତ୍ରରେ ହିଁ କାମ ଚଳେଇଦେଲି। ଏଇଟା ହିଁ ମୋର ମାନେ କ'ଣ କ୍ରିଏଟିଭିଟି, ଏଇଟା ମୋର କ୍ରେଡ଼ିଟ୍ ଏଇଟା। ଆଉ ସବୁ ସଜାଡ଼ି ଦେଲି। ଆଉ ଆପଣମାନେ କମେଣ୍ଟରେ ଜଣେଇବେ ନିଶ୍ଚୟ, କ'ଣ ଆପଣମାନଙ୍କ ଆଡ଼େ ଏଇ ବାଟ ଓଷା ହୁଏ? ପ୍ରାୟ ଆଡ଼େ ତ ହୁଏନି, କିନ୍ତୁ ହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କ ଆଡ଼େ ଯଦି ହୁଏ ଏଇ ବାଟ ଓଷା। ଆଉ ଦେଖନ୍ତୁ, ଏଇଟା ଆମର ସବୁ ଭୋଗ ପିଠା ସବୁ ସଜାଡ଼ି ଦେଲି ଯେ ଠାକୁର ପୂଜା ସରି ସରି ସନ୍ଧ୍ୟା ଦିଆ ସରିଯାଇଥିଲା। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for watching, tata.